आज्ञा ये होउछंती मदन माझी आ पाखे थिबा ये व्यक्ति जनक तांको पुओ शंकरा माझी। समय आज्ञा राति 2टा बाजी 30 सेकेंड। बुझिपारे आज्ञा हाँ यू घटना आप कि जापर जदि जानवाक चाहते तेरे चलतु किछि दिन पछकू आ देखा घटना। ये दुनिया में दामी दामी लोक घरे मार्बल पकई चिकण कर लाट्रिन कर लाट्रिन फुल हो बुद्धि खर्च कर पड़िया झाड़ा बोली मगड़ा नहीं गले तो लोक जानवे ना मगड़ा गोबाड़ शंकरा शंकरा कि शंकरा अरे हे एटा दिन दी घरे बोधे घुमार रोग धइलानी आ शंकरा शंकरा रे पापा लो गाड़ी गाड़िया को गाड़ी जो खेई गयोची जो की गाड़िया गेले पान गला फुटुची अरे कोन फुटुची कोन कहउची बागल गाड़ी रे गरे पान गला फुटुची ब्रेक ब्रेक दिन आसी 10टा बेलानी टोका मोर बाहा बोली सपन देखुची पापा दिन आसी 10टा बेले नाही भोर 5टा होईची ए टोका को बारी होबो नाही जेमिति हेलार कोडुडा खोजी की आरो एई तिथिरे 12टा करदवार अछि आकु आ बारी होबो नाही पापा भाभी पापा कोजी को भाभी हां तू बाबू सुंदरी झोग शंकराई कुआड़ जाउछ मो एडा टिके आसुनो। नहीं मो तो बाका जेबेनी तू खाली मते चिड़ाउछु मु के तळे चिड़ेली मो काल तो हम सारे खेलतिला आज के खेलबनी नहीं मो परा बड़ होई गलेनी मो परा बापा कहले बागल हबो कौन कइलो तमे बा हबो ए ओला खन्ना को के बा बोला बाबी से तुंडा लिडिया को बाले भोजी की डाकी गोटी एइटी ठिया आइतबु कुआडे जिबु नै मु सांगे सांगे एगोटा पान खाइ दिउची आ तमे एटा चॉकलेट दी आसी कुआडे जिबु नै सुन्ना बुटा टुकिया नु बाबू कोन एमिति कोन कथा दउछ ए जो म पुगु बाडा नै ए ओला खन्ना तमरी पुआ
ତମ ଘରେ No, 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 no. କୋଉଠିକାର ଓଲା ଖନା କହିଲା କନା ବାହା ହବ ଦେଇଛି ବାପୁ ପୁଅଙ୍କୁ। ଟିକେ ଦୋକାନକୁ ପାନ ଖାଇବାକୁ ଗଲେ ଶିଖିଲା କରିସାରିଲାଣି ମାଡ଼ ଖାଇବ ନାହିଁ ଆଉ ବେଳ ଭଲ ଯଦି ଗାଡ଼ି ପଠେଇଦେଲା ନାଇଁ ମାଡ଼ ଗୁରା କାଟନ୍ତା ନାହିଁ ପୁରା ମିଠା ଲାଗନ୍ତା। ଚୁପ୍ ହେଇ ଘରକୁ ଯା ତୁ ଚୁପ୍ ହେଇ ଘରକୁ ଯା ମୁଁ ଯାଉଛି ତୋ ପାଇଁ ସୁନ୍ଦର ଝିଅ ଯୋଗାଡ଼ କରିବି। ଚୁପ୍ ହେଇ ଘରକୁ ଯା ଘରକୁ ଚୁପ୍ ହେଇକି। ମଉସା ଆରେ ସିଆଡ଼େ କୁଆଡ଼େ ଯାଉଛ ଇଆଡ଼େ ଆସୁନ ଆସ ଆସ ଇଆଡ଼େ ଆସ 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 କୁଆଡ଼େ ଯାଇଥିଲ ଘରକୁ ମାରି ମାରି ଚାଲି ଯାଉଛ ପୁରା କୁଆଡ଼େ ପହଞ୍ଚୁଛ। ଏଇ ଶଙ୍କରା କଥାଟା ତ ଭାବୁଛି ଆଉ ଖରା ଶଙ୍କରା ପାଇଁ କ'ଣ ହେଲା? କ'ଣ ଆଉ ହବରେ ପୁଅ ଖାଲି ତ ବାହା ହବ ଦିନ ରାତି ସପନ ଦେଖୁଛି ବସେଇ ଉଠେଇ ଦେଉନାହିଁ। ଆରେ ଆଜି ତାକୁ ନେଇକି ଯାଇଥିଲି ମୁଁ କହିଲି ଯୋଉଠି ହେଲେ ଗୋଟା ଦେଖିକି କାଣି ବୁଝି ଯାହା ହଉ ତା ବେକରେ ଛନ୍ଦି ଦେବି। ଆରେ କୋଉଠି ଟିକେ ପାନ ଖାଇବାକୁ ଯାଇଛି ଆରେ ଭାଇ ସେ ପଇଡ଼ାଘର ଝିଅ ହାତଟାକୁ ଧରିକି କହୁଛି ମୁଁ ବାହାବି ହେ ବୋଉ କ'ଣ ନାହିଁ ରେ ଭାଇ ତା ଝିଅର ଯୋଉ ମାଡ଼ ଦେଇଛି ମୋ ପଛକୁ ରେ ପୁଅ ଦେଇଛି 2-4 କାଠି। ଏଇ ଗୋଟେ ସାମାନ୍ୟ କଥା ତମେ ଏଇଠି ଥାଅ ମୁଁ ଏଇ ଗଲି ଏ ଆସିଲି ଗୋଟେ ଜିନିଷ ଜଷ୍ଟ ଆଣିକି ଆସିବି ଏଇ ଗଲି ଆସିଲି ହେଲା। ହଁ ରେ ବାପା ତୁ ଗୋଟେ କ'ଣ କର ତୋର ଧର୍ମ ହବ ରେ ଗୋଟେ କ'ଣ କର ମୋ ପୁଅଟାକୁ ଟିକେ ଥମ କର। ଇଏ ହେଉଛି ଜାପାନୀ ତେଲ ବୁଢ଼ାର ବଢ଼ିଆ କାମ ଦେବ ଏଇଟା ପକେଇଦେଲେ ଏଇଟା ବଢ଼ିଆ କାମ ଦେବ। ନାମ ନବୁରେ ବୁଢ଼ା ତୁ ଯେତେବେଳେ ଖାଇବୁ ତୋର ତ ଖାଲି ସମାରି ପାରିବୁ ନାହିଁ। ଏଇଠି ମଉସା ଏଇଟା ନିଅ ରଖ ଏଇଟା ନିଅ ଏଇଟା ରଖ। ଏଇଟା କ'ଣ କିରେ ବାପା? ଏଇଟା ହେଉଛି ମଡର୍ଣ୍ଣ ଯୁଗର ସଡନ୍ ଜାପାନୀ ଲଡୁ ହେଲା ମୁଁ ତ ଜାପାନରୁ ଆଣିଥିଲି। ନାଇଁ ଏଇଠି ମଉସା ଏ ଲଡୁ ଟିକେ ନୁହଁ କ'ଣ କରିବ ଯେତେବେଳେ ଖାଇ ପିଇ ଶୋଇବାକୁ ଯିବ ସେତେବେଳେ ଏ ଲଡୁ ଟିକେ ଖାଇଦବ। କ'ଣ ଭାବୁଛ ମଉସା? ନାଇଁ ମୋ ପୁଅ ମୁଁ କିଛି ବୁଝିପାରିଲିନି ରୋଗ ତ ମୋ ପୁଅ ଏ ଲଡୁ ମୁଁ କାହିଁ ଖାଇବି? এটা মডর্ন যুগর সডন জাপানি লড়ু এইটা তুমি খাইলে পুଅର ବାହାଘର ପୁରା ଠିକ ହେଇଯିବ। ବାପା ତୁ ସତ କଥା କହୁଛୁ? ହଁ ହଁ ରେ ବାପା ତୋ କଥା ମାନି ଏ ଲଡୁଟାକୁ ମୁଁ ରାତିରେ ଖାଇଦେବି ଦେଖିବା କ'ଣ ହଉଛି। ଏଠୁ ମୋର ବହୁଛି ମୁଁ ରାତିରେ ଖାଇବି। ରାତିରେ ମନେକିରି ଖାଇବ ଭୁଲିବ ନାହିଁ। ମୁଁ ମିଠା ଖାଇବାର ଏକ୍ସପିରିଏନ୍ସ ଅଛି। ଆଚ୍ଛା ହଉ ହଉ ତାମାନେ ମୁଁ ଖାଇଲେ ମୋ ପୁଅର ଭଲ ହବ ତ? ପୁରା ଭଲ। ହଉ ବାପା ହଉ ସତ କହୁଛୁ ତ? ଆଉ ମୁଁ ଯାଉଛି ବାପା। ହଉ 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 ଜାପାନୀରୁ ଆଣିଥିଲି ମୁଁ ସାଙ୍ଗେ ସାଙ୍ଗେ ଖାଇବି। ଜାପାନୀ ଲଡୁ ଏଇଟା ବାଗେଇକି ରଖିବ ଖାଇବ। ହଁ ଯାଉଛି ହଁ ଯା ରେ ବୁଢା ଯା ପୁଅ ପାଇଁ କ'ଣ ବୋହୂ ଖୋଜୁ ପୁଅ ପାଇଁ ଏଥରକ ମା ଖୋଜିବୁ ଯା। ଦେଖାଯାଉ ଲଡୁ ଦେଇଛି ଇଏ କି ଯୁଗର ଲଡୁ ମୁଁ ଖାଇବି ମୋ ପୁଅର ରୋଗ ଭଲ ହଉ ଠିକ ଅଛି ଲଡୁଟା ଏଠି ଥାଉ ମୁଁ ଯାଉଛି ରେଷ୍ଟ ନେଇଯାଏ ମନେ କରିକି ରାତିରେ ଲଡୁ ଟିକେ ମୋତେ ଖାଇବାକୁ ପଡ଼ିବ ନହେଲେ ଶୁଣା ଓଲା ପୁଅଟାର ମୋର ବାହାଘରଟା ମୁଁ କରିପାରିବିନି। ନା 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 ଯେମିତି ହେଲେ ଲଡୁ ଖାଇବି ଏ ଓଲା ମୋ ଖନାର ମୁଁ ବାହାଘର କରିବି। ହଉ ଲଡୁଟା ଥାଉ ମୁଁ ଯାଉଛି ସେପଟେ ରେଷ୍ଟ ନେଇଯାଏ।
Papa Nichel. Yeah. ମତେ ଯାହା ଲାଗୁଛି ପଡ଼ିଶା ଘର ବିଲେଇ ଦେଇଛି କାମ ବଢ଼େଇ। ଛାଡ଼ ମୋ ପୁଅର ବୋଧେ ବେଳା ଖରାପ ଆଉ ଗୋଟେ ନୋଟ ନେଇଯିବି। ଛାଡ଼ ଯିବା ଶୋଇପଡ଼ିବା। ମୋ ପୁଅଟା ଏମିତି କ'ଣ ସେଠୁ ଭାତ ମାରୁଛି ନା କ'ଣ? ବୋପା ମା ଇଏ କ'ଣ ତା ବୋଉ ଭଳିଆ ହଉଛି? ପୁଅରେ ପୁଅ ମୁଁ ତ ବାପରେ ପୁଅ ମତେ ଛାଡ଼ିଦେ। ମୁଁ ତ ବାପାରେ ମୁଁ ତ ବାପାରେ ବାପାରେ ମତେ ଛାଡ଼େ ମୁଁ ତ ବୋପାରେ मुझे ना एंटे लड्डू लगी सबने डब्बा मिठा लड्डू ନା ଏ ଲଡ଼ୁଟା ବୋଧେ ଏଇ ଖାଇ ଦେଇଛି। ଯାହା ହଉ ମୁଁ ଖାଇ ନାହିଁ, ଭଲ ହେଇଛି। ନହେଲେ ମୁଁ ବି ଏମିତି ନା ମୁଁ ତ ଜନ୍ମ କଲା ବୋପାରେ। ଆରେ ମୋତେ ଛାଡ଼ିଦେ ରେ ଛାଡ଼େ ରେ। ଆରେ ମୁଁ ତ ବୋପାରେ ଛାଡ଼େ ରେ। ଆରେ କ'ଣ କରୁଛୁ ରେ? ମୋ ଇଜ୍ଜତ ନେଇଗଲା ରେ। ମୁଁ ତ ଯାଇଲୁ ବାପା, ତୁ ଲଡ଼ୁ ଖାଇ ଯାହା କଲୁ ନୀଳା। ଆଉ ଟିକେ ଡେରି ହେଇଥିଲେ ମୁଁ ନେଇଥାନ୍ତି ଅତଞ୍ଚା କିଳା। ଆଉ ମୁଁ ଚାଲିଲି ବୃଦ୍ଧାଶ୍ରମ। बापा